ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଅଗଷ୍ଟ ମାସଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ କୁମ୍ଭ ରାଶିର ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଏବଂ ଶିକ୍ଷା କ୍ଷେତ୍ର ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏ ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ପ୍ରଥମେ ଜାଣିବା ଅଗଷ୍ଟ ମାସଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପାରିବାରିକ ଜୀବନ କେମିତି ରହିବ। ତେବେ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ପଞ୍ଚମ ଭାବରେ ଶୁକ୍ରଦେବ ଏବଂ ଗୁରୁ ବୃହସ୍ପତିଙ୍କ ସଂଖ୍ୟଯୋଗ ବନିବ, ଯାହାଦ୍ୱାରା ପାରିବାରିକ ଜୀବନରେ ପ୍ରେମ ଏବଂ ସାମଞ୍ଜସ୍ୟ ବନି ରହିବ। ଆପଣଙ୍କ ଜୀବନରେ ସୁଖ ଓ ଖୁସି ବନି ରହିବ। 16 ଅଗଷ୍ଟ ପରେ ସପ୍ତମ ଭାବରେ ସୂର୍ଯ୍ୟ ଏବଂ ରାହୁଙ୍କ ଯୁକ୍ତି ବୈବାହିକ ଜୀବନରେ ମଧ୍ୟ ଟେନସନ୍ ଦେଖାଦେଇପାରେ। ଏହି ପରିସ୍ଥିତିରେ ଆପଣଙ୍କୁ ସମାଧାନ ବାହାର କରିବାକୁ ପଡ଼ିବ। ସେହିପରି ଶନି ଏବଂ କେତୁଙ୍କ ଦୃଷ୍ଟି ସମ୍ବନ୍ଧ ଘରେଲୁ ସମ୍ବନ୍ଧକୁ ନେଇ କୌଣସି ବଡ଼ ନିର୍ଣ୍ଣୟ ଆପଣଙ୍କୁ ନେବାକୁ ପଡ଼ିପାରେ, ଯାହା ପାଇଁ ଫ୍ୟାମିଲିର ସହମତି ଆପଣଙ୍କୁ ଆବଶ୍ୟକ ପଡ଼ିବ। ଚାଲନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସରେ ଆପଣଙ୍କ ଷଷ୍ଠ ଭାବରେ ରାହୁ ଏବଂ ସୂର୍ଯ୍ୟଙ୍କ ଗ୍ରହଣର ଦୋଷ ଦେଖାଦେଇପାରେ, ଯାହାଦ୍ୱାରା ଆଖି, ହାଡ଼ କିମ୍ବା ରକ୍ତଚାପ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଯାତ୍ରା କରୁଥିବା ସମୟରେ ବିଶେଷ ସାବଧାନୀ ରଖନ୍ତୁ। ସେହିପରି ଗାଡ଼ି ଚଳାଉଥିବା ସମୟରେ କିମ୍ବା ଯାନବାହନରେ ଯାଉଥିବା ସମୟରେ ସତର୍କତା ସହିତ ଆପଣ ଯାଆନ୍ତୁ। ଚାଲନ୍ତୁ ଜାଣିବା ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅଗଷ୍ଟ ମାସଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ। ମାସିକ ରାଶିଫଳ ଅନୁସାରେ 1 ଅଗଷ୍ଟ ଠାରୁ ସୂର୍ଯ୍ୟ ସପ୍ତମ ଭାବରେ ରାହୁଙ୍କ ସହ ଗ୍ରହଣ ଦୋଷ ବନାଇବେ। ଏହି ପରିସ୍ଥିତିରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଡିଲ୍ କିମ୍ବା ଏଗ୍ରିମେଣ୍ଟ କରିବା ସମୟରେ ସାବଧାନ ରହିବାକୁ ପଡ଼ିବ, ନଚେତ୍ ଠକେଇର ଶିକାର ହୋଇପାରନ୍ତି। ସେହିପରି 11 ଅଗଷ୍ଟ ପରେ ବୁଧ ଷଷ୍ଠ ଭାବରେ ମାର୍ଗୀ ହୋଇଯିବେ। ଏହି କାରଣରୁ ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ କୌଣସି ସ୍ଥାନରେ ପଇସା ଫସି ରହିଥିଲେ ତାହା ଆପଣଙ୍କୁ ମିଳିଯିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ରାହତ ମିଳିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦ୍ୱାଦଶ ଭାବରେ ଶନିଙ୍କ ଦୃଷ୍ଟି ପଞ୍ଚମ ଭାବରେ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ବ୍ୟବସାୟ ଧୀର ହୋଇପାରେ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ବ୍ୟବସାୟ ଚାଲିବ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଅଗଷ୍ଟ ମାସର 5 ତାରିଖ, 6 ତାରିଖ, 7 ତାରିଖ, 12 ତାରିଖ ଏବଂ 13 ତାରିଖ ଗଜକେଶରୀ ଯୋଗ ରହିଛି। ସେହିପରି 18 ଅଗଷ୍ଟରେ ଲକ୍ଷ୍ମୀ ଯୋଗ ରହିଛି। ତେବେ ଏହି ତାରିଖ ବ୍ୟବସାୟରେ ଆପଣଙ୍କ ପାଇଁ ଅଧିକ ଲାଭଜନକ ରହିବ। ଏହି ତାରିଖ ମାନଙ୍କରେ ବ୍ୟବସାୟ କିମ୍ବା ଚାକିରିରେ କୌଣସି ନୂଆ ଯୋଜନା କରୁଥିଲେ ତାକୁ ପ୍ରାରମ୍ଭ କଲେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସେହିପରି ଚାକିରି କରୁଥିବା ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଷଷ୍ଠ ଭାବରେ ବୃହସ୍ପତି ଓ ଶୁକ୍ର ଯୁକ୍ତି କାର୍ଯ୍ୟସ୍ଥଳରେ ଶୁଭ ସଂକେତ ଦେବେ। ବିଶେଷ କରି ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ତାଙ୍କୁ ଭଲ ପରିଣାମ ଦେଖାଯିବ। ମଙ୍ଗଳ ଦଶମ ଭାବରେ ଥିବାରୁ ଆପଣଙ୍କୁ କାର୍ଯ୍ୟରେ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ କରିବାରୁ ଆପଣଙ୍କୁ ଭଲ ପରିଣାମ ମିଳିବ। ସେହିପରି 15 ଅଗଷ୍ଟ ପର୍ଯ୍ୟନ୍ତ ବୁଧାଦିତ୍ୟ ଯୋଗ ଥିବାରୁ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍କୁ ବଢ଼ାଇବେ। ଆପଣ କୌଣସି ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ କିମ୍ବା ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତି ହେଉଥିଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ପ୍ରମୋସନ୍ କିମ୍ବା ଟ୍ରାନ୍ସଫର ପାଇଁ ଅପେକ୍ଷା କରି ରହିଛନ୍ତି ସେମାନଙ୍କୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ତା'ର ସକାରାତ୍ମକ ଖବର ମିଳିବ। ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗମାନେ ହେଲେ ନୀଳ ଏବଂ ବାଇଗଣୀ। ଆପଣଙ୍କ ପାଇଁ ଶୁଭ ନମ୍ବର ମାନେ ହେଲେ 4, 8 ଏବଂ 17। ଆପଣଙ୍କ ପାଇଁ ଶୁଭ ଦିନମାନେ ହେଲେ ଶନିବାର ଏବଂ ବୁଧବାର। ଚାଲନ୍ତୁ ଜାଣିବା ଏ ମାସର ପ୍ରତିକାର ବିଷୟରେ। ଆପଣ କୌଣସି ମଧ୍ୟ ସମସ୍ୟାରେ ଥିଲେ ଏହି ପ୍ରତିକାର କରି ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ସମାଧାନ ମିଳିବ। 9 ଅଗଷ୍ଟ ରକ୍ଷାବନ୍ଧନ ଦିନ ଭାଇ ଭଉଣୀକୁ ଲାଲ ଚନ୍ଦନ ରଙ୍ଗର ରାକ୍ଷୀ ବାନ୍ଧନ୍ତୁ। ସେହିପରି ଭାଇ ନୀଳ ଏବଂ ଧଳା ରଙ୍ଗର ବସ୍ତୁ ଭଉଣୀକୁ ଉପହାରରେ ଦିଅନ୍ତୁ। ଏହାପରେ 15 ଅଗଷ୍ଟ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କୁ ତୁଳସୀ ଏବଂ ମିଶ୍ରି ଅର୍ପଣ କରନ୍ତୁ। ଏହା ସହ ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ସେହିପରି 27 ଅଗଷ୍ଟ ଗଣେଶ ଚତୁର୍ଥୀ ଦିନ ଗଣେଶ ଭଗବାନଙ୍କୁ ସିନ୍ଦୁର ତିଲକ କରନ୍ତୁ। ଏହା ସହିତ ଓମ୍ ଗଣାଧ୍ୟକ୍ଷାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ଆପଣ ଏହି ଉପାୟକୁ ସମ୍ପୂର୍ଣ୍ଣ ବିଧିବିଧାନ ସହ କରିବେ, ତେବେ ଆପଣ କୌଣସି ମଧ୍ୟ ସମସ୍ୟାରେ ଥିଲେ ଆପଣଙ୍କୁ ସମାଧାନ ମିଳିବ। ତେବେ ଏହା ଥିଲା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଅଗଷ୍ଟ ମାସର ମାସିକ ରାଶିଫଳ। ଏହିପରି ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।